କାମ୍ପା ଏ ଶବ୍ଦ ସାଧାରଣ ଲୋକଙ୍କ ପାଇଁ ଅବୁଝା, ହେଲେ ବନ ବିଭାଗ ପାଇଁ ଏହା ଅର୍ଥର ଏକ ଅବାରିତ ଧାରା। ଏକଥା ଏଇଥିପାଇଁ କହୁଛୁ ଯେ କାମ୍ପା କେନ୍ଦ୍ର ସରକାରଙ୍କ ଏକ ଯୋଜନା, ଯେଉଁଥିରେ ଖଣି ପ୍ରଭାବିତ ଅଞ୍ଚଳର ଉନ୍ନତି ସାଧନ ପାଇଁ ପ୍ରତିବର୍ଷ ରାଜ୍ୟଗୁଡ଼ିକୁ କୋଟି କୋଟି ଟଙ୍କା ଅନୁଦାନ ଦିଆଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏହି ଅର୍ଥ ଅଞ୍ଚଳର ବିକାଶରେ ଉପଯୋଗ ହେଉଛି ତ? 2015-16 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ର ସରକାର କାମ୍ପା ଫଣ୍ଡରେ 241 କୋଟି ଟଙ୍କା ଅନୁଦାନ ଦେଇଥିଲେ। ଏଥିରୁ ବଡ଼ବିଲ୍ ବନାଞ୍ଚଳରେ ଥିବା ଠାକୁରାଣୀ ଶାଳର ଉନ୍ନତି ଯଥା ବାଉଣ୍ଡ୍ରି, ବୋରିଂ, ପୂଜା ନିମନ୍ତେ ଆସବାସପତ୍ର ଓ ବୃକ୍ଷରୋପଣ ଆଦି କାର୍ଯ୍ୟ କରାଯିବା କଥା, କିନ୍ତୁ ଏଠି ଇଟାଟିଏ ବି ବସିନଥିଲା। ଲୋକଙ୍କ ଅସନ୍ତୋଷ ଯୋଗୁଁ ବର୍ଷେ ପରେ ଏଠାରେ ଜଙ୍ଗଲ ବିଭାଗ କାମ ଆରମ୍ଭ କରିଲା, ହେଲେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ କାମ ବନ୍ଦ ରଖିବାକୁ ବାଧ୍ୟ ହେଲା ବନ ବିଭାଗ। ବର୍ଷେ ପରେ ହଠାତ୍ ବନ ବିଭାଗ ତରଫରୁ କାମ ଆରମ୍ଭ କରାଗଲା। କାମ ଆରମ୍ଭ ପୂର୍ବରୁ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଗଲା ନାହିଁ। ଘଟଣାର ଭିଡ଼ିଓ ସୁଟିଂ ବେଳେ ଗଣମାଧ୍ୟମକୁ ଦେଖି ଜଙ୍ଗଲ ବିଭାଗ ଅଧିକାରୀ ମୁହଁ ଲୁଚାଇବାକୁ ନେଇ ଆମେ କହିଥିଲୁ ଦାଲ୍ ମେ କୁଛ କାଲା ହେ, ହେଲେ ବାସ୍ତବ କଥା ହେଉଛି ପୁରୀ ଦାଲ୍ ହିଁ କାଲି। ବଡ଼ବିଲ୍ ବନାଞ୍ଚଳରେ ଖଣି ପାଣି ଜଙ୍ଗଲ ଲୁଟ୍ ପରେ କାମ୍ପା ଫଣ୍ଡ କିଭଳି ବାଟମାରଣା ହେଉଛି ତାହାର ଖୋଲା ଚିଠା ଆମେ ଦେଖାଇବୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ବନାଞ୍ଚଳରେ ରୀତିମତ ଚାଲିଛି ହରିଲୁଟ୍ର ଖେଳ। ଜଙ୍ଗଲ କ୍ଷୟର ଭରଣା ପାଇଁ ପ୍ରତିବର୍ଷ ରାଜ୍ୟକୁ ଆସୁଥିବା ଅନୁଦାନ ଉପଯୋଗ ନ ହୋଇ ହରିଲୁଟ୍ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଡ଼ବିଲ୍ ବନାଞ୍ଚଳରେ। ବିନା ତଥ୍ୟ ପ୍ରମାଣରେ କିଛି କହିବା ଆମ ଆଦତ ନୁହେଁ, ବେଶି ଦୂର ଯିବା ନାହିଁ। ବିଗତ 5 ବର୍ଷର ତଥ୍ୟ କହୁଛି କେନ୍ଦ୍ର ସରକାର ଓଡ଼ିଶାକୁ କାମ୍ପା ଫଣ୍ଡ ବାବଦରେ ଦେଇଛନ୍ତି ପ୍ରାୟ 1375 କୋଟି ଟଙ୍କା। 2016-17 ଆର୍ଥିକ ବର୍ଷରେ 241 କୋଟି, 2015-16 426 କୋଟି, 2014-15 322 କୋଟି, 2013-14 180 କୋଟି ଓ 2012-13 205 କୋଟି ଅନୁଦାନ ମିଳିଥିଲା। କାମ୍ପା ଫଣ୍ଡ ବାବଦରେ ରାଜ୍ୟକୁ ମିଳୁଥିବା ଅନୁଦାନର ସିଂହଭାଗ କେନ୍ଦୁଝର ଜିଲ୍ଲାକୁ ମିଳେ। ବଡ଼ବିଲ୍ ବନାଞ୍ଚଳକୁ ମଧ୍ୟ କୋଟି କୋଟି ଟଙ୍କା ଅନୁଦାନ ଆସିଛି, ହେଲେ ତାହା ଜଙ୍ଗଲ କ୍ଷୟ ଭରଣାରେ ଲାଗିନାହିଁ, ଯାଇଛି ସରକାରୀ ଅଧିକାରୀଙ୍କ ପକେଟକୁ। ଏକଥା ଏଇଥିପାଇଁ କହୁଛୁ ଯେ ବଡ଼ବିଲ୍ ବନାଞ୍ଚଳରେ କେତେ ଟଙ୍କା କେଉଁ କାମରେ ଖର୍ଚ୍ଚ ହୋଇଛି ତାହାର ସଠିକ୍ ତଥ୍ୟ କେନ୍ଦ୍ର ସରକାରଙ୍କ ୱେବସାଇଟ୍ରେ ଉପଲବ୍ଧ ନାହିଁ। ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2012-13 ବଡ଼ବିଲ୍ ବନାଞ୍ଚଳରେ କାମ୍ପା ଫଣ୍ଡରେ କେତେ ଟଙ୍କା ଅନୁଦାନ ଆସିଛି ଆଉ କେତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି ତାହାର ହିସାବ ନାହିଁ। ସେହିପରି 2013-14, 2014-15, 2015-16 ଓ 2016-17 ଆର୍ଥିକ ବର୍ଷରେ ଅନୁଦାନ ରାଶି ଓ ଖର୍ଚ୍ଚର କୌଣସି ହିସାବ ନାହିଁ। ସବୁ କୋଠରୀ ଫାଙ୍କା ପଡ଼ିଛି, ଖାଲି ଦିଶୁଛି ଶୂନ। ସାରଣୀଗୁଡ଼ିକର ଏହି ଚିତ୍ର ବନ ବିଭାଗ ଓ ସରକାରଙ୍କୁ ସନ୍ଦେହ ଘେରକୁ ଟାଣି ଆଣିଛି। କାମ୍ପା ଫଣ୍ଡର ବିନିଯୋଗ ନେଇ ଅନେକ ପ୍ରଶ୍ନ ବି ଛିଡ଼ା କରିଛି। ପ୍ରଶ୍ନ ଉଠୁଛି, କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ୱେବସାଇଟ୍ରେ ତଥ୍ୟ ଥିବାବେଳେ ଖର୍ଚ୍ଚ ସମ୍ପର୍କରେ କାହିଁକି କୌଣସି ସୂଚନା ନାହିଁ? ଖର୍ଚ୍ଚ ସମ୍ପର୍କରେ ରାଜ୍ୟ ସରକାର କ'ଣ କେନ୍ଦ୍ରକୁ ତଥ୍ୟ ପ୍ରଦାନ କରିନାହାନ୍ତି? କ'ଣ ବଡ଼ବିଲ୍ ବନାଞ୍ଚଳରେ କାମ୍ପା ଫଣ୍ଡରେ ଆସୁଥିବା ଅର୍ଥ ବିନିଯୋଗ ନ ହୋଇ ହରିଲୁଟ୍ ହୋଇଛି, ଯେଉଁଥିପାଇଁ ସାରଣୀର ସବୁ କୋଠରୀ ଶୂନରେ ଭର୍ତ୍ତି? ଏ ପ୍ରଶ୍ନର ଜବାବ ଚାହୁଁଛନ୍ତି କେନ୍ଦୁଝରର ଜନତା। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା।